ଟିକେଟଟିରୁ ଏଥର କିଏ ପାଇବ ବିଜେଡି ଟିକେଟ? ଲଗାତାର ପାଞ୍ଚ ପାଳି ବାଜିମାତ କରିଥିବା ଉଷା ଦେବୀ ଏଥର ପୁଣି ଦଳୀୟ ଟିକେଟ ନେବେ ନା ପୁଅଙ୍କୁ ଟିକେଟ ପାସ୍ କରିବେ? ବୈଶାଧିକ କାରଣରୁ ଏଥର ରାଣୀ ଅବସର ନେଇ ପୁଅ ତଥା ଚିକିଟି ଯୁବରାଜ ଶ୍ରୀରୂପ ଦେଉଙ୍କୁ ବାଟ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ମାଙ୍କ ସହ ଶ୍ରୀରୂପ ମଧ୍ୟ ବିଗତ କିଛି ବର୍ଷ ହେବ ବିଭିନ୍ନ ସଭା ସମିତି ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି। ତେଣୁ ଅଭିଜ୍ଞଙ୍କୁ ଆଉଟ୍ କରି ରାଜ ପରିବାରର ନୂଆ ଚେହେରାଙ୍କୁ ମୈଦାନକୁ ଓହ୍ଲାଇବ କି ବିଜେଡି? ହେଲେ ରାଜନୀତିରେ ନୂଆ ଚେହେରାକୁ କେମିତି ଗ୍ରହଣ କରିବେ ଭୋଟର, ତାହା ମଧ୍ୟ ଶାସକ ଦଳ ପାଇଁ ବଡ଼ ଫ୍ୟାକ୍ଟର ହେବ ନିଶ୍ଚୟ। ତେଣୁ ବିଜେଡିର ଗେମ୍ ପ୍ଲାନ ଚିକିଟିକୁ ନେଇ କ'ଣ କ'ଣ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତଥାପି ଦଳ ଲଢ଼େଇ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲା ବିଜେଡି ସଭାପତି। ଚିକିଟି ରାଣୀ ସାହେବ ପ୍ରତି ସମସ୍ତଙ୍କର ଗୋଟେ ଦରଦ ଅଛି, ଆତ୍ମବିଶ୍ୱାସ ଅଛି। ଆଉ ଚିକିଟି ତାଙ୍କର ପୁଅ ଠିଆ ହେବେ ବା କ'ଣ ଠିଆ ହେବେ ସେଇଟା ତ ରାଣୀ ସାହେବ ନିଷ୍ପତ୍ତି ନେବେ, ମାନ୍ୟ ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ, ସେଇଟା ଆମେ କିଛି କହିବାର ନାହିଁ। ପୂର୍ବରୁ ସହଜ ବିଜୟ ହାସଲ କରିଥିବା ଉଷା ଦେବୀଙ୍କୁ ଏଥର କଡ଼ା ଟକ୍କର ପାଇଁ ପ୍ରସ୍ତୁତ ବିଜେପି। ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପୁରୁଖା କଂଗ୍ରେସ ନେତା ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପୁଅ ମନୋରଞ୍ଜନ ଦ୍ୟାନ ସାମନ୍ତରା ଏଥର ପୁଣି ଥରେ ବିଜେପି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ମନୋରଞ୍ଜନଙ୍କ ନେତୃତ୍ୱରେ ଏହି ବିଧାନସଭା କ୍ଷେତ୍ରରେ ଶକ୍ତି ସଞ୍ଚୟ କରୁଥିବା ବିଜେପି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳତା ପାଇଥିଲା। ପାତ୍ରପୁର ବ୍ଲକ ଅଧ୍ୟକ୍ଷ ଦଖଲ କରିନେବା ସହ ଗୋଟିଏ ଜିଲ୍ଲା ପରିଷଦ ଆସନ ମଧ୍ୟ ଜିତିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ପାତ୍ରପୁର ବ୍ଲକ ବିଜେପି କବ୍ଜାରେ ରହିଛି, ଯାହାକି ବିଜେଡି ଶିବିର ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଅପରପକ୍ଷେ ଗତ 2017 ପଞ୍ଚାୟତ ନିର୍ବାଚନ ଅପେକ୍ଷା 2022ରେ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ହାର ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ବିଜେପି ବର୍ତ୍ତମାନ ଚିକିଟି ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିଛି। ଏଥର ମନୋରଞ୍ଜନ ଆଶାୟୀ ଥିବାବେଳେ ଚିକିଟିରେ ବିଜେଡି ବିଜେପି କାଣ୍ଟେକା ଟକ୍କର ହେବ ବୋଲି ରାଜନୈତିକ ପଣ୍ଡିତ ବି ଆକଳନ କରିଛନ୍ତି। ଆମେ ଗ୍ରାସରୁଟ ଲେଭେଲରେ ଲୋକଙ୍କ ପାଖକୁ ଯାଇଛୁ, 17-18 ଘଣ୍ଟା ମୁଁ କାମ କରିଛି ଲୋକଙ୍କ ପାଇଁ, ଯେତେବେଳେ ଯେଉଁ ସମୟରେ ଲୋକ ଖୋଜିଛନ୍ତି ମୁଁ ତା ପାଖରେ ପହଞ୍ଚିଛି, ଦଳ ମଧ୍ୟ ନିର୍ବିଶେଷରେ। ତେଣୁ ଲୋକେ ଗ୍ରହଣ କରିବେ କି ନ କରିବେ, ଜନାଦେଶ କଥା, ଲୋକଙ୍କ ସମସ୍ୟା କଥା, ଲୋକଙ୍କର ଉପରେ ରହିଲା ସବୁ କଥା। ତେଣୁ ମୋର ଆଶା ରହିଛି ନିଶ୍ଚିତ ଭାବରେ ଲୋକ ଏଥର ମତେ ପରିବର୍ତ୍ତନ କରିବେ। ଚିକିଟି ନିର୍ବାଚନ ମଣ୍ଡଳୀର ଯଦି କଥା କହିବା, ସେଠି ରାଣୀ ଭର୍ସେସ୍ ମଣି ବା ମଣି ଭର୍ସେସ୍ ରାଣୀ ଏ ପ୍ରକାରର କଥା 1985 ମସିହାରୁ ଚାଲିଛି। ସେହି ସମୟରେ ଚିନ୍ତାମଣି ଦ୍ୟାନ ସାମନ୍ତରା ଗଡ଼କୁ ନିଜର ଦଖଲରେ ରଖିବାରେ ସକ୍ଷମ ହୋଇଥିଲେ ଏବଂ ପରବର୍ତ୍ତୀ କ୍ଷେତ୍ରରେ କଂଗ୍ରେସ ସେଠୁ ଧୀରେ ଧୀରେ ନିଶ୍ଚିନ୍ନ ହୋଇଛି। 19ରେ ବିବାଦ ସତ୍ତ୍ୱେ ମଧ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା ପ୍ରାର୍ଥୀ କରି ଭାରତୀୟ ଜନତା ପାର୍ଟି ସଫଳ ହୋଇଛି। 3000 ଭୋଟ୍ରୁ ଆରମ୍ଭ ହୋଇଥିଲା 2009ରେ, ତତ୍କାଳୀନ ଏଠାକାର ଜିଲ୍ଲା ସଭାପତି ବା ସେଠାକାର ଜଣେ ବ୍ୟକ୍ତି ପତିବାବୁ ସେଠି ଛିଡ଼ା ହୋଇଥିଲେ, ସେ 3000 ଭୋଟ୍ରୁ ଆରମ୍ଭ ହୋଇଥିଲା, ସେ 3000 ଭୋଟ୍ରୁ ଆଜି 52000 ଭୋଟ୍ରେ ପରିଣତ ହୋଇଛି। ଦିନ ଥିଲା ଚିକିଟିରେ ଚାଲୁଥିଲା ମଣିରାଜ, ପୁରୁଖା କଂଗ୍ରେସ ନେତା ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଥିଲା ଅଖଣ୍ଡ ଦବଦବା। କେବଳ ଚିକିଟି ନୁହେଁ, ରାଜ୍ୟ ରାଜନୀତିରେ ବି ଥିଲା ତାଙ୍କ ପତିଆରା। 1985ରୁ 1990 ବିଧାନସଭାର ଉପବାଚସ୍ପତି ଏବଂ 1995 ପରେ 2000 ଯାଏଁ ବାଚସ୍ପତି ଥିଲେ ଚିନ୍ତାମଣି। ହେଲେ ସେ ଇନାକ୍ଟିଭ୍ ହେବା ପରଠାରୁ ଚିକିଟିରେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି କଂଗ୍ରେସ। ଗତ ନିର୍ବାଚନରେ ଏଠାରୁ 4000 ଭୋଟ୍ ବି ପାଇନଥିଲା କଂଗ୍ରେସ। ତେଣୁ ଏଥର ବି ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଚିନ୍ତାରେ। ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲରେ, ଗ୍ରାସରୁଟ ଲେଭେଲରେ ମୁଁ ବର୍ତ୍ତମାନ ସାଂଗଠନିକ କାମ କରୁଛି ଚିକିଟି ଆଉ ପାତ୍ରପୁର ଉଭୟ ବ୍ଲକର। ଆଗକୁ ବି ସେମାନଙ୍କୁ ପୂର୍ବତନ ନେତାମାନଙ୍କୁ ଧରିକି ସହଯୋଗ ସାହାଯ୍ୟ ସେମାନଙ୍କୁ ବି ଦରକାର, ତାଙ୍କୁ ସହଯୋଗ କରି ମୁଁ ବି ଆଗକୁ କିଛି ପାରିବି ବୋଲିକି ଇଚ୍ଛା କରୁଛି ଗ୍ରାଉଣ୍ଡ ଲୁଟ୍ରେ। ତେଣୁକରି ଭଗବାନ ଦେଖନ୍ତୁ କେତେ ଦୂର ଭରସା ଅଛି ଆମ ଉପରେ। ଆଗାମୀ ନିର୍ବାଚନ ଏକ କଡ଼ା ଟକ୍କର ସେଠି ହେବାକୁ ଯାଉଛି। ପଡ଼ୋଶୀ ରାଜ୍ୟରେ କଂଗ୍ରେସ ସରକାର ଆସିବା ଦ୍ୱାରା ତେଲେଙ୍ଗାନାରେ କଂଗ୍ରେସ କର୍ମୀମାନେ ବି କିଛି ଉତ୍ସାହିତ ହୋଇଛନ୍ତି। ଯଦି ରାଜନୀତି ଦୃଷ୍ଟିକୋଣରୁ ଆମେ ଦେଖିବା କରିବା, ନିଶ୍ଚିତ ରୂପେ ଆଗାମୀ ନିର୍ବାଚନ ଏକ ଟକ୍କର, କଡ଼ା ଟକ୍କର ମଧ୍ୟରେ ସେଠି ଚାଲିବ କରିବ। ଚିକିଟରୁ ସନ୍ତୋଷ ପ୍ରଧାନଙ୍କ ସହିତ, କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।